ଅଧାରେ ଅଟକିଛି ଶିଶୁଲେଖାର ଭାଗ୍ୟ। କହିଥିଲେ ଲକ୍ଷେ, ଛାପିଲେ 10,000। ଘରେ ଘରେ ପରିଚିତ ଶିଶୁଲେଖା ପତ୍ରିକା ଏବେ ତାର ଅସ୍ତିତ୍ୱର ଲଢ଼େଇ ଲଢ଼ୁଛି। ଏହି ପତ୍ରିକା ପୁନର୍ବିନାଶ ପାଇଁ ସରକାର ଉଦ୍ୟମ ଫେଲ୍ ମାରିଛି। ଦୀର୍ଘ ବର୍ଷ ଧରି ଏହାର ପ୍ରକାଶନ ଅଟକି ରହିବା ପରେ ଗତ ଏପ୍ରିଲ ପହିଲାରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଶିଶୁଲେଖା ପତ୍ରିକାର ପୁନରୁଦ୍ଧାର ପାଇଁ ଯୋଜନା କରିଥିଲା। ଏହି ତ୍ରୟମାସିକ ପୁସ୍ତକ ପାଇଁ ବର୍ଷକୁ ବିଭାଗ ପକ୍ଷରୁ ପ୍ରତି ସଂସ୍କରଣରେ 1,00,000 ପତ୍ରିକା ଛପାଯିବାର ଥିଲା, ଯେଉଁଥିପାଇଁ 20,00,000 ଟଙ୍କା ବ୍ୟୟବରତ କରାଯାଇଥିଲା, କିନ୍ତୁ ଛପାଯାଇଛି ମାତ୍ର 10,000। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୋଟିଏ ନୂତନ ବିଭାଗ କରାହୋଇଛି, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ତେଣୁ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏହି ଜିନିଷଟିକୁ କାହିଁକି ଟେକ୍ଅପ୍ କରୁନାହିଁ? ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶିଶୁ ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ଏଇଟିକୁ ଯଦି ନିୟମିତ ଭାବରେ ପ୍ରକାଶନ କରିବାର ଦାୟିତ୍ୱ ନିଅନ୍ତା, ତାହେଲେ ଆଉ ଅସୁବିଧା କିଛି ହୁଅନ୍ତା ନାହିଁ। ଏବଂ ଯେଉଁ ଅଧିକାରୀ ଏଥିରେ ଅବହେଳା କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହୁଅନ୍ତା, ହେଲେ ହେଇପାରନ୍ତା। ଶିଶୁଲେଖା ବଜାରରେ ବିକ୍ରି ପାଇଁ ଭାଷା ପ୍ରତିଷ୍ଠାନ ପକ୍ଷରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା, କିନ୍ତୁ ଶିଶୁଲେଖା ନା ସ୍କୁଲରେ ପହଞ୍ଚିଛି ନା ବଜାରରେ। କେବଳ ଏତିକି ନୁହେଁ, ବିଭାଗ ପକ୍ଷରୁ ଶିଶୁ ପତ୍ରିକାର ପ୍ରଚାର ପ୍ରସାର ପାଇଁ ଇ ପତ୍ରିକା ବ୍ୟବସ୍ଥା କରାଯିବା ନେଇ ହୋଇଥିବା ଯୋଜନା କେବଳ ଯୋଜନାରେ ଅଟକିଛି। ନିୟମ ଅନୁସାରେ ଶିଶୁ ପତ୍ରିକା ଜାନୁଆରୀ, ଏପ୍ରିଲ, ଜୁଲାଇ ଓ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବା କଥା। ମାତ୍ର ଜୁଲାଇ ମାସ ଶେଷ ହୋଇ ଅଗଷ୍ଟ ଗୋଟିଏ ସପ୍ତାହ ବିତିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଦ୍ୱିତୀୟ ସଂଖ୍ୟା ପ୍ରକାଶ ପାଇନି। ଦେଖନ୍ତୁ, ପିଲା ଯେତେବେଳେ ସ୍କୁଲ ଯାଉଛି ପାଠ ପଢ଼ିବା ପାଇଁ, ପାଠ୍ୟପୁସ୍ତକ ଭିତରେ ସବୁ ଜିନିଷ ନଥାଏ। ପାଠ୍ୟପୁସ୍ତକ ଯେତିକି ପଢ଼ିଲା, ସିଏ ଯାହା ଯାହା ସବଜେକ୍ଟ ପଢ଼ିଲା, ମ୍ୟାଥ୍ସ ପଢ଼ିଲା, ସାଇନ୍ସ ପଢ଼ିଲା, ତା ବାହାରେ ଗୋଟେ ବିସ୍ତାରିତ ପୃଥିବୀ ଗୋଟେ ଅଛି, ଗୋଟେ ବହୁତ ବଡ଼ ଦୁନିଆ ଅଛି, ଯେଉଁ ଦୁନିଆରେ କି ସେ ରହୁଛି ଏବଂ ବଡ଼ ହୋଇକି ସେଇ ଦୁନିଆରେ ଚଳିବ, ଫେସ୍ କରିବ। ତ ସେହିସବୁ ଦୁନିଆରେ ଯେଉଁ ଖାପ ଖୁଆଇ ଚଳିବାକୁ ହେଲେ ଗପଗୁଡ଼ିକ ଏତେ ସୁନ୍ଦର ସୁନ୍ଦର କଥା ଶିଖାଏ, ଯେଉଁଟାକି ପାଠ୍ୟପୁସ୍ତକ କେବେ ଶିଖାଇ ପାରେନି। କାହାକୁ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇ ତାକୁ ସହଯୋଗ କରିବା ପାଇଁ, ଯେମିତି ଜଣେ କିଏ ରହିବ, କି ପରିଚାଳନା ଦାୟିତ୍ୱରେ ଜଣେ ରହିବ, ଚିତ୍ର ଦାୟିତ୍ୱରେ ଜଣେ ରହିବ, ତାକୁ ସଂଯୋଜନା କରିବ, କାରଣ ଡିଟିପି କରାଇବା ଦରକାର, ଡିଟିପି କରି ତାକୁ ତିନି ଥର ତା'ର ବନା ଶୁଦ୍ଧି ତା'ର କରାଇବା ଦରକାର। ତେଣୁ ଗୋଟିଏ ସାଂଗଠନିକ ବ୍ୟବସ୍ଥା ନଥାଇକିରି, ଉପଯୁକ୍ତ ଲୋକମାନଙ୍କୁ ସେଥିରେ ନିଯୁକ୍ତି ନ ଦେଇକରି ଆମେ ଆଶା କରିବା କେମିତି ପତ୍ରିକା ବାହାରିଯିବ? ଖାଲି ପଇସା ଦେଇଦେଲେ ପତ୍ରିକା ବାହାରେନି। ଲେଖା ଆବଶ୍ୟକ, ତାକୁ ଲେଖାକୁ ତନଖି କରିକିରି ସେ ଅନୁସାରେ ଚିତ୍ର କରିବା ଆବଶ୍ୟକ, ଏବଂ ଠିକ୍ ଟାଇମ୍ରେ ବାହାରିପାରିବ, କାହିଁ ବାହାରିପାରିବନି? ବ୍ୟବସ୍ଥାରେ ଠିକ୍ କରିଦେଲେ ବ୍ୟବସ୍ଥା ହେଇକି ବାହାରିବ। 1971ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ପତ୍ରିକା ଶିଶୁଲେଖା ଆରମ୍ଭ ହୋଇଥିଲା, କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ 1991-93ରେ ଏହା ବନ୍ଦ କରାଯାଇଥିଲା। ପୁଣି ଥରେ 2004-05ରେ ପୁନଃ ପ୍ରକାଶ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ଓଡ଼ିଶା ଭାଷା ପ୍ରତିଷ୍ଠାନକୁ ଏହା ପ୍ରକାଶ ଦାୟିତ୍ୱ ଦିଆଯାଇଥିଲା। 17 ବର୍ଷ ପରେ 2010 ଜୁଲାଇ 8 ତାରିଖରୁ ଏହା ତ୍ରୟମାସିକ ପତ୍ରିକା ଭାବେ ନିୟମିତ ପ୍ରକାଶ ପାଇଥିଲା। ମାତ୍ର କେତୋଟି ସଂସ୍କରଣ ପରେ ପ୍ରକାଶନ ପୁଣି ଅଟକିଥିଲା। ମାତ୍ର ଏପ୍ରିଲ ମାସରେ ପୁଣି ଥରେ 1,00,000 ପତ୍ରିକା ଛପାଯିବାର ଯୋଜନା ହୋଇଥିଲେ ବି ତାହା ମାତ୍ର 10,000 ପତ୍ରିକା ଛପା ହୋଇ ଅଟକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସତ୍ୟରୂପ ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।